ଶୀତ ଆରମ୍ଭରୁ ଦେଖାଦେଲାଣି ଜଳ ସଙ୍କଟ। ପିଇବା ପାଣି ପାଇଁ ଡହଳ ବିକଳ 40 ରୁ ଉର୍ଦ୍ଧ ପରିବାର ପଞ୍ଚାୟତ ସାମ୍ନାରେ ଧାରଣାରେ ବସିଲେ ଗ୍ରାମବାସୀ। ତେବେ ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ପିଇବା ପାଣି ପାଇଁ ଡହଳ ବିକଳ 40 ରୁ ଉର୍ଦ୍ଧ ପରିବାର ଏଭଳି ଘଟଣା ସାମ୍ନାକୁ ଆସିଛି। ମୟୂରଭଞ୍ଜ ଜିଲ୍ଲା ସୁଡ଼ିଆପଦା ବ୍ଲକ ନୂଆଗାଁ ପଞ୍ଚାୟତ ନୂଆଗାଁ ଗ୍ରାମରୁ ଘଟଣା ମୁତାବକ ଦୀର୍ଘ 2 ବର୍ଷରୁ ଉର୍ଦ୍ଧ ହେବ ପିଇବା ପାଣି ନ ପାଇବାରୁ ବାରମ୍ବାର ସରପଞ୍ଚ ଏବଂ ବ୍ଲକ ପ୍ରଶାସନକୁ ଜଣାଇ ଆସୁଥିଲେ ମଧ୍ୟ ଜଳ ସମସ୍ୟାର ସମାଧାନ ପାଇଁ ପଞ୍ଚାୟତ କିମ୍ବା ବ୍ଲକ ପ୍ରଶାସନ ତରଫରୁ କୌଣସି ପଦକ୍ଷେପ ନିଆଯାଏ ନାହିଁ। ଶେଷରେ ବାଧ୍ୟ ହୋଇ ଜଳକ୍ଲିଷ୍ଟ ପରିବାର ପକ୍ଷରୁ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଗରା ବାଲ୍ଟି ଧରି 4 ଘଣ୍ଟାରୁ ଉର୍ଦ୍ଧ ସମୟ ଧାରଣା ଦେଇଥିଲେ। ଏହାପରେ ଯୁବ ସମାଜସେବୀ ଦିଲୀପ ତୁଙ୍ଗ ଧାରଣାସ୍ଥଳରେ ପହଞ୍ଚିଥିଲେ। ପରେ ଆର୍ଡବ୍ଲ୍ୟୁଏସ୍ଏସ୍ ଜେଇ ବୀରେନ୍ଦ୍ର ମହାନ୍ତ ଓ ଛଟରାୟ ମୁର୍ମୁ ପହଞ୍ଚି ଧାରଣାରେ ବସିଥିବା ଲୋକଙ୍କୁ ବୁଝାସୁଝା କରିବା ପରେ ପମ୍ପ ଡ୍ରାଇଭର ଉପରେ ଦୋଷ ଲଦିଦେଇ ଖସିଯିବାକୁ ଚେଷ୍ଟା କରିଥିଲେ ଉଭୟ ଅଧିକାରୀ। ତେବେ ଅଧିକାରୀଙ୍କ ନିକଟରୁ ଗ୍ରାମବାସୀଙ୍କୁ ଲିଖିତ ପ୍ରତିଶ୍ରୁତି ମିଳିବା ପରେ ଧାରଣାରୁ ଓହରିଥିଲେ ଗ୍ରାମବାସୀ। ତେବେ ସୁଳିଆପଦା ବ୍ଲକ ପ୍ରଶାସନରେ ଏହା ପ୍ରଥମ ଘଟଣା ନୁହେଁ। ପାଣି ସମସ୍ୟା ପାଇଁ ବିଭିନ୍ନ ସମୟରେ ଲୋକେ ଆନ୍ଦୋଳନକୁ ଓହ୍ଲାଇଥାନ୍ତି, ଯାହାକି ସୁଳିଆପଦା ବ୍ଲକ ଆର୍ଡବ୍ଲ୍ୟୁଏସ୍ଏସ୍ ବିଭାଗର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଏହି ପାଣି ସମସ୍ୟାର ସମାଧାନ କେବେ ହେଉଛି ତାହା ଦେଖିବାକୁ ବାକି ରହିଲା। ଯେହେତୁ ଆମେ ଗାଧୋଇବା କି ପିଇବା ପାଇଁ ପାଣି ବହୁତ ଅସୁବିଧା ହେଉଛି, ଆଉ ପାଣି ବି ଆଣୁଛୁ ବହୁତ ଦୂରରୁ ଆଣିକି ଆମେ ସବୁ ପିଉଛୁ, ଆଉ ଗାଧୋଇବା ପାଇଁ ଏଠି ବହୁତ ସମସ୍ୟା ହେଉଛି। ଆମର ବସୁଧା ପାଣି ଟାଇମ୍ ବାଇ ଟାଇମ୍ ଆମକୁ ମିଳୁ ନାହିଁ ପାଣି। ଆମର ପୋଖରୀ ଅଛି, ଆଉ କାଢ଼ିଲା ବେଳକୁ ସେ ପୋଖରୀ ମୋଟର କରିଦେଇ ପାଣି ଆମେ ଗାଧୋଉଛୁ। ମୋଟର ସରିଗଲେ ଆଉ ପାଣି ଠକେ ବି ନାହିଁ ସେ ପୋଖରୀରେ। ହଁ, 2 ବର୍ଷ ହେଇଗଲାନି ପାଣି ଠିକ୍ ଟାଇମ୍ ମିଳୁନି, ପାଣି ମିଳୁନି। ବସୁନ୍ଧା ବସୁବା ପ୍ରଥମରୁ 2 ମାସ ମାତ୍ର ପାଣି ପାଇଛୁ, ଆଉ ତେଣିକି ପାଣି ଛାଡ଼ୁନି। କେଦିନେ ଟିକେ ଛାଡ଼ିଦେବ, କେଦିନେ ବି ନାହିଁ। ଆଉ ତା ଘରକୁ ଗଲେ କହିବ ନ ଛାଡ଼ିଲେ କିସ କରିବ କି, ସରପଞ୍ଚ କହିଲେ ତ ସେଇଆ ଇଲେକ୍ସନ ସରୁ ଆମେ ବୁଝିଦେବା କହିଲେ ସରକାରକୁ। ଏଇ ପାଣିଟା ପାଇଁ ଆସିଛୁ ଏଇ ପଞ୍ଚାୟତକୁ, ପାଣିଟା ଆମକୁ ମିଳୁ ଯେମିତି। ନା ନା, ସେଟା ଗାଁ ଲୋକ ସେମାନେ ବସିକି ମିଟିଂ କରିକି ସେମାନେ ତାକୁ ଚେଞ୍ଜ କରିଥାନ୍ତେ। ମୟୂରଭଞ୍ଜରୁ ଘାସରାମ ବେହେରାଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।